जाना गेली ए जाना गेली मामा सॉरी अरे शेयर बुलिया थर पढ़े भी बुलिया को नहीं कितने कितने सारे डू पुड़ी चुकाई कोलू हैं ए उल्ला जाते ले जाएगी मारो लाऊंगी पिलड़ा ए पिलड़ा अरे मारो लाऊंगी ଖାଇ ଦେ ଖାଇ ଦେ ମୁଁ ତତେ କ'ଣ କରୁଛି ମାମା ତମେ ଏମିତି ଦେଉଛ ମୁଁ କ'ଣ କରୁଛି ତମକୁ ଦୁଷ୍ଟ ହେଉଛ ଜାନ ଗେଲି ମାମା ଏ ଗିଦିଲି ଜାନ ମାମା ତମେ ଖାଲି ଧାଇଁ ଧାଇଁ ପଳେଇ ବୋଲି କହୁଛ ଆଉ ମୋ ତେଲି ଟିକେ ସାଙ୍ଗ ହଉନ ଆଉ ଜାନ ମାମା ମୋ ଗେଲି ମାମା ମୋ ସୁନା ବେବି ମୋ ସିଂହ ବେଟା ଆରେ ଜାନ କୋ ପାଣି ଦେହରୁ ଆଇକି ଆଉ ଆଉ ଉଠଉଛି କିନ୍ତୁ ଏ ଭଗବାନ ମୋତେ ଆଇକି ଉଠଉଛି ରେ ପିଲାଟା ଆଉ ମୁଁ ତ ଆଉ ଜାନ ମାମା ମୋତେ ଉଠଉଛି ଆଉ ଜାନ ଜାନ ଗେଲି ମାମା ମୋ ସୁନ୍ଦରୀ ମାମା ମୋ ପିଲା ପାଣି ପିଇବ ପାଣି ପିଇବ ଜାନ ପାଣି ପିଇବ ଜନ ପାଣି ପିଇବ ପିଇଦେବ ଖାଇକିରି ପାଣି ପିଇବ ମାମା ଏ ସୁନା ସୁନା ମାମା ଗେଲୁ ଦେଖ ଦେଖ ଏ ପିଲାଟାକୁ ଦେଖ ସକାଳୁ ଯାଇ ବୋଉ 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 ମାଉ ମାଉ ମୋତେ ଭୋକ ହେଲାଣି ଖାଇବାକୁ ଦିଅ ଏମିତି ହେଉଛି ଆଉ ଏ ଶୀତରେ ବୋଇକିରି ବାହାରେ ଆଉ ଜନ ଏ ଗିଦିଲି ଜନ ସୁନ୍ଦରୀ ମାମା ପିଲିଟା କାଏ ଓହୋ ଜନ ମାମା କାହାକୁ ଦେଖୁଛୁ ଜାନ ଏ ଗେଲି ମୁଁ ଗେଲି କାହାକୁ ଦେଖୁଥିଲି ମୁଁ ସୁନ୍ଦରୀ ଗେଲି କାହାକୁ ଦେଖୁଛି ମୁଁ ଜାନ ଭେଟି ପାଣି ପିଇଦେ ପାଣି ପାଣି ପିଇଦେ ମାମା ଜାନ ଭେଟୁ ତମେ ଯାଇ ସିମେଣ୍ଟରେ ଏକ ବସିଲେଣି ଦୁଷ୍ଟ ତମେଟା ତାହେଲେ ଏ ଗିଦିଲି ଟାଇମ୍ ବାଇ ଏଟା ମୁଁ ଏଇ ଖାଲି ଜହ୍ନ ମଠୁଆ ଜହ୍ନ ମୋର ମଠୁଆ ଜହ୍ନ ଆମର ଉପରେ କିନ୍ତୁ ହେଉଛି ଦେଖ ତମର କାମ ସରିଲା ତ ତାଙ୍କ କାମ କରିବାକୁ ପଡ଼ିବ ଜହ୍ନ ହରେ ଟାମି ଏ ଟାମି ତମେ ଯାଇକି ସିମେଣ୍ଟରେ ଏକ ବସିବ ନା ମାମା ହଁ ଦୁଷ୍ଟ ହଁ ଦୁଷ୍ଟ ହେଉଛ ନା
Janna bittu. Gidli, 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 mama. Chandri, mama.